Hello everybody, thank you everybody for your patient listening. Thank you all my viewers and subscribers. I am once again Professor Prof.Debashish, life developer, spiritual healer and astrologer. Today my topic is very important. My last video is extension. Today I will tell you a case study upare kahibi. ମୋର ଜଣେ ବନ୍ଧୁଙ୍କ କଥା, ବହୁତ ପ୍ରୋବ୍ଲେମ୍ରେ ଥିଲେ। ମୁଁ ଜାଣିଛି ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନଥିଲା, ମାନସିକ ଅବସ୍ଥା ଭଲ ନଥିଲା, ତା କଜ୍ ମଧ୍ୟ ଜାଣିଥିଲି, ଆଜ୍ ଆନ୍ ଆଷ୍ଟ୍ରୋଲୋଜର ଜାଣିଥିଲି। ସେ ମୋତେ ଆସି କିଛି କହିଲା, ମୁଁ ତାକୁ କିଛି ବୁଝେଇଲି। ମୁଁ ତାକୁ ଗୋଟିଏ ଲାଇନ୍ କହିଲି, ଲତାକୁ ଦ୍ରୁମ ସହିତ ଯୋଡ଼ି ଦିଆଯାଏ, ଦ୍ରୁମ କନଷ୍ଟାଣ୍ଟ, ତେଣୁ ଲତାକୁ ଯୋଡ଼ି ଦିଆଯାଏ, ଦ୍ରୁମ ଲତା ସହିତ ଯୋଡ଼ା ଯାଏ ନାହିଁ। ସେ ସାଙ୍ଗେ ସାଙ୍ଗେ ବୁଝିପାରିଲା ନାହିଁ, କିନ୍ତୁ ମୁଁ ଜାଣିଛି ଆପଣମାନେ ବୁଝିପାରିଛନ୍ତି। କହିଲେ, ଡୋଣ୍ଟ ଆକ୍ଟ ଲାଇକ୍ ଏ ଟୁ ଷ୍ଟେପ୍ ଡଗ୍, ଦୁଇ ପଦ ପ୍ରାଣୀ ବା ଦୁଇ ଗୋଡ଼ିଆ କୁକୁର ଭଳି ବ୍ୟବହାର କର ନାହିଁ ପରିବାରରେ। ଏତିକି କହିଲି ସେ କାନ୍ଦି ପକାଇଲା, କହିଲା ତୁ ଡାଇରେକ୍ଟ ଧରିଲୁ ପଏଣ୍ଟଟା। ମୁଁ କହିଲି ହଁ, ମୋର ତ ଚାରିଟା ଆଖି, ଦୁଇଟା ଆଷ୍ଟ୍ରୋଲୋଜିକାଲ ଆଏ ଆଉ ଦୁଇଟା ଫିଜିକାଲ ଆଏ, ଇଟ୍ସ ନଟ୍ ମାଇ ଇଗୋ, ଇଟ୍ସ ଏ ଫ୍ୟାକ୍ଟ। ଆପଣ ଇଣ୍ଟେଲେକ୍ଚୁଆଲ ଆଉ ସ୍ପିରିଚୁଆଲ ଲାଇନ୍ରେ ଗଲେ ଆପଣଙ୍କର ଇନର ଆଏ ଡେଭଲପ୍ କରିବ, ଆପଣ ଜାଣିପାରିବେ ଆପଣଙ୍କୁ କିଏ କ'ଣ କହିବାକୁ ଚାହୁଁଛି। ଇମ୍ୟାଟେରିଆଲ ହେଉଛି କିଏ କ'ଣ କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କିଏ କ'ଣ କହିବାକୁ ଚାହୁଁଛି। ତାର ପତ୍ନୀ ତାକୁ ବହୁତ ଅଣ୍ଡରଷ୍ଟିମେଟ୍ କରେ, ତାର ମାଆଙ୍କ କଥାରେ ପଡ଼ି, ମା ବି ସେମିତି ବ୍ୟକ୍ତି, ତାଙ୍କ ସ୍ୱାମୀଙ୍କୁ ସବୁବେଳେ ଡୋମିନେଟ୍ କରି ରଖନ୍ତି। ଗୋଦାମରେ ତ ଯେମିତି ଜିନିଷ ଆଉ ଶୋରୁମ୍ରେ ଜିନିଷ କେଉଁଠୁ ଆସିବ ଭଲ। ଏନିୱେ ପ୍ରୋବ୍ଲେମ୍ ୟାର ବି ଥିଲା, ପ୍ରୋବ୍ଲେମ୍ ହେଉଛି ନିଜ ପିତାମାତାଙ୍କୁ ସେ ଅଣ୍ଡର ଏଷ୍ଟିମେଟ୍ କଲା। ସ୍ତ୍ରୀ କରିପାରେ, କିନ୍ତୁ ପିତାମାତା ତ ଲିଭିଂ ଗଡ଼୍ ନା, ତାଙ୍କୁ ଯେଉଁ ଭୁଲିବା ଆରମ୍ଭ କଲା, ତାଙ୍କ ପ୍ରତି କେୟାର ରହିଲାନି, ତାଙ୍କର ଅଭିଶାପ କେଉଁଠି ନା କେଉଁଠି ପଡ଼ିଲା। ଶାଶୁ ଶ୍ୱଶୁର ଇମ୍ପୋର୍ଟାଣ୍ଟ, କିଏ ମନା କରିଛି, କିନ୍ତୁ ପିତାମାତାଙ୍କୁ ତ ଛାଡ଼ିଦେବନି ନା। ଭାଇ ଭଉଣୀ ବି ଇମ୍ପୋର୍ଟାଣ୍ଟ ନା, ଖାଲି ଶଳା ଶାଳୀ ସଡ଼ୁ ଇମ୍ପୋର୍ଟାଣ୍ଟ, ଦେର୍ ଆର୍ ସୋ ମେନି ଥିଙ୍ଗସ୍ ଟୁ ଲର୍ନ ଫର୍ ମେନ୍। ଟିକିଏ କ'ଣ ହେଲେ କାନ୍ଦି ପକାଉଛନ୍ତି, ଆଜିକାଲି ପୁରୁଷ କମିଶନ ପାଖକୁ ପଳାଉଛନ୍ତି, ଭାବି ଦେଉଛନ୍ତି କଲ୍ କରିଦେବୁ, ଅସୁବିଧା କଥା। ବି ଟୁ ବି, ବ୍ୟାକ୍ ଟୁ ବେସିକ୍, ବେସିକ୍ ହେଉଛି ବି ଫାର୍ମ ଆଟ୍ ୟୋର୍ ପୋଜିସନ। ସମସ୍ତେ ଭଗବାନଙ୍କର ଶ୍ରେଷ୍ଠତମ ଜୀବ, ଶ୍ରେଷ୍ଠତମ ଆବିଷ୍କାର। ଫାଇଣ୍ଡ ଆଉଟ୍ ୟୋର୍ ସେଲ୍ଫ, ନିଜକୁ ଆବିଷ୍କାର କରିବା ଦରକାର। ଯାହା ନାହିଁ ତାହା କଥାରେ ଚାଲିଲେ କେମିତି ହେବ। ଏନିୱେ ସେ ବର୍ତ୍ତମାନ ଖୁସି ଅଛି, ଆଉ ଯେହେତୁ ସେ ଖୁସି ଅଛି ମୁଁ ବହୁତ ଖୁସି। ପିତାମାତାଙ୍କୁ ଫେରିପାଇଛି, ଭାଇ ଭଉଣୀକୁ ଫେରିପାଇଛି, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଉଛି। ମୁଁ ତାକୁ ଲାଷ୍ଟକୁ କହିଲି, ଭଲ ପାଅ, ଦେହ ଘଷା ହୁଏ ନାହିଁ, ପର୍ସନାଲିଟିକୁ ରଖିବାକୁ ପଡ଼େ। ଦେର୍ ଆର୍ ସୋ ମେନି ଥିଙ୍ଗସ୍ ଟୁ ଲର୍ନ, ଖାଲି ଇନକମ୍ କଲେ ହେବନି ଲକ୍ଷ ଲକ୍ଷ ଟଙ୍କା, ଫ୍ୟାମିଲି ଇଜ୍ ଅଲ୍ସୋ ଭେରି ଇମ୍ପୋର୍ଟାଣ୍ଟ, ଫ୍ୟାମିଲି ଲାଇଫ୍, ମେଟେରିଆଲିଷ୍ଟିକ୍ ଲାଇଫ୍, ମ୍ୟାରିଟାଲ୍ ଲାଇଫ୍, ଏଭ୍ରିଥିଙ୍ଗ ଇଜ୍ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କୁ ବାଲାନ୍ସ କରି ଚାଲିବାକୁ ପଡ଼େ, ତାହେଲେ ଯାଇ ଆସିବ ପ୍ରକୃତରେ ମାନସିକ ଶାନ୍ତି। ୱାଚ୍ ମାଇ ନେକ୍ସଟ ଭିଡ଼ିଓ, ଥ୍ୟାଙ୍କ ୟୁ ଏଭ୍ରିବଡ଼ି।